ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଦୁନିଆରେ ଯେତେ ଆଘାତ ଅଛି, ଦୁନିଆରେ ଯେତେ ଆଘାତ ଅଛି, ତା ମଧ୍ୟରୁ ସବୁଠାରୁ ଭୟଙ୍କର ଆଘାତ ହେଉଛି କଥାର ଆଘାତ। ଏହି ଆଘାତ ଦେଖାଯାଏ ନାହିଁ ବୋଲି ଅନ୍ୟ କେହି ଜାଣିପାରନ୍ତି ନାହିଁ ଲୋକଟି କେତେ ଆଘାତ ହୋଇଛି। କିନ୍ତୁ ଏହି ଆଘାତରେ ଲୋକଟି ଭିତରେ ଭିତରେ କ୍ଷତ ବିକ୍ଷତ ହୋଇଯାଏ। ସେଥିପାଇଁ କାହାକୁ କିଛି କହିବା ପୂର୍ବରୁ ଥରେ ବିଚାର କରିବା ଉଚିତ। କଥାଟି ଦ୍ୱାରା କେତେଟା ପ୍ରଭାବ ପଡ଼ିବ ବିପରୀତ ଲୋକଟିର ମନରେ, ସେଥିପାଇଁ ଭାବି ଚିନ୍ତି କଥା କହନ୍ତୁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ। ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।